ଚେସ୍ରେ ଇତିହାସ ରଚିଲେ ଡି ଗୁକେଶ୍। ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ ଡିଫେଣ୍ଡିଂ ଚାମ୍ପିଅନ୍ ତଥା ଚୀନ୍ର ଚେସ୍ ମାଷ୍ଟର ଡିଙ୍ଗ୍ ଲିରେନ୍ଙ୍କୁ ହରାଇ ବନିଛନ୍ତି ସର୍ବକନିଷ୍ଠ ୱାର୍ଲ୍ଡ ଚେସ୍ ଚାମ୍ପିଅନ୍। ଏଥିସହିତ ବିଶ୍ୱ ଚେସ୍ ଦୁନିଆର ଚୀନ୍ର ରାଜତ୍ୱର ଘଟିଛି ଅନ୍ତ। ମାତ୍ର 18 ବର୍ଷ ବୟସରେ ଏହି ସଫଳତା ହାସଲ କରିଛନ୍ତି ଡୋମାରାଜୁ ଗୁକେଶ୍। ସେ ପୂର୍ବତନ ୱାର୍ଲ୍ଡ ଚେସ୍ ଚାମ୍ପିଅନ୍ ବିଶ୍ୱନାଥ ଆନନ୍ଦଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ଏହି ସଫଳତା ହାସଲ କରିନେଇଛନ୍ତି। ବିଶ୍ୱ ଚେସ୍ ଚାମ୍ପିଅନସିପ୍ 2024ରେ ଫାଇନାଲ ମୁକାବିଲା ସିଙ୍ଗାପୁରରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ 14ତମ ବାଜିରେ ଚୀନ୍ ଖେଳାଳିଙ୍କୁ ହରାଇ ବିଜେତା ବନିଥିଲେ ଗୁକେଶ୍। ଏହି ସଫଳତା ପାଇଁ ଗୁକେଶ୍ଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସରେ ପୋଷ୍ଟ କରି ମୋଦି କହିଛନ୍ତି, ଅତୁଳନୀୟ ପ୍ରତିଭା ଏବଂ କଠିନ ପରିଶ୍ରମ ଗୁକେଶ୍ଙ୍କ ପାଇଁ ଆଣିଦେଇଛି ଏହି ସଫଳତା। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।